ମୋ ପଇସା ମୁଁ ସାର୍ ବୁକିଲା ଭିତରୁ ନଉଥିଲି ପାର୍ସ ମୋ ପଇସା ନେଇଗଲା ଛଡେଇକି। ନା ସେ ଛଡେଇ ନନା ନେଇ ନାଇଁ ନନା ନେଇ ନନାକୁ କାମୁଡିଲୁ ତୁ। ମୁଁ ନନା ଗୋଟେ ଖଣ୍ଡିଆ ଦେଖେ ମୁଁ ତାକୁ କେମିତି କରୁଛି ମୁଁ ତାକୁ ହଜେଇନି। ତୁ ଫଟି ମଦ ପିଇକିରି ଏମିତି କାଇଁ ହଉଛୁ? ତୁ ମଦ ପିଇଛୁ? ତୁ ମଦ ପିଇଛୁ? ଆଜ୍ଞା ଫଟି ଫଟି ଖଟି କରିକି ଏମିତି ହବୁ ନାଇଁ। କେତେଟା ଫଟି ପିଇଛୁ? 4,000 ଟଙ୍କା ଦେଲି ଜଙ୍ଗଲା କତରୁ ଟଙ୍କା ବି ତୋର ନଥିଲା। 4,000 ଟଙ୍କାରେ ସବୁ ଇଏ ବାମୁଣ ନେଇ ନାଇଁ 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 ଦେଖିଆ ଆଉ ହଉ ଦେଖିବା ନାଇଁ ସାର୍ ମିଡିଆକୁ ଛାଡ ମୋ ନା ମୁଁ ଦଉଛି। ମିଡିଆକୁ ଛାଡ ମୁଁ 100 ଖେଳ କରିବି। ହଁ ତାହେଲେ କେତେଟା ମର୍ଡର କଲୁଣି ତୁ? ମୁଁ ଜମା କରେ ମୋ ତୁ ବିନ୍ଧାଣି ତୁ ମାରିଛୁ ତୁ ତାକୁ କାମୁଡିଲୁ କାହିଁକି? ମତେ ନାକୁ ମାରିଲା ମୁଁ କାମୁଡିବି ନା କଣ? ହଁ ଠିକ କରିଛୁ ତୁ ଏଇନା ବିନ୍ଧାଣି ମତେ କାମୁଡିଲା ନହେଲେ ପାଣି ସାର୍ ମୋ ହାତ ଦେଖ ସେଗୁଡାକ ଦେଖା ହାତ ଦେଖ ଫଟି କୋଉଠୁ ଆଇଲୁ? ଫଟି ଆଣିଲି ଜଙ୍ଗଲ କାହା କତରୁ? ଗୌଡ ବାବୁ କତରୁ? ବଣୁଆ? ଆଜ୍ଞା ଏଇଟା ବଣୁଆ ବାବୁ କିଏ? ସେ ହାତ ଧୁଆ ବୋଲିକି ଧୁଆ ସାର୍ ସାର୍ ଟିକେ ବର୍ତ୍ତମାନ ମୋ କାହାକୁ ଗୋଟେ ମାରି କାହାକୁ ମାରିବୁ? କାହାକୁ ମାରିବୁ? ମୋର ଯୋଉ ନାକ ମୋଟେ ରକ୍ତ ହରେ ମୁଁ ତାକୁ ମାରିବୁ? ମୋ ପଇସା 4,000 ଟଙ୍କା ଫଟୋ ମୋ ପଇସା ଏଇ ଆଉ ମାରନା ଆଉ ମାରନା? ତୁ ନିଶାରେ ରାସ୍ତା ଉପରେ ଗଡିବୁ କହିବୁ ଆଉ ମାରନା ଆଉ। ସାର୍ ରାସ୍ତା ଉପରେ ଆପଣ ମିଡିଆ ନା ଏଡିଏମ୍ ସାର୍ ମୁଁ ରେଉଡର